ଜଳ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯିବାକୁ ଉଦ୍ୟମ। ଜାତୀୟ ସ୍ତରର ନୌକା କ୍ରୀଡ଼ା ପ୍ରତିଯୋଗିତାରେ ଚମକିବେ ଓଡ଼ିଆ। ଏଥିପାଇଁ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ସେଲିଂ ପ୍ରଶିକ୍ଷଣ ଶିବିର। ଓଡ଼ିଶାର ବଛା ବଛା ଯୁବ ସମୁଦ୍ର ବୁଡ଼ାଳି ଏହି କୋର୍ସ ପାଇଁ ହୋଇଛନ୍ତି ଚୟନ। ମହାନଦୀରେ ବିଭିନ୍ନ ଢଙ୍ଗରେ ପାଲ ଟଣା ଡଙ୍ଗାକୁ ଚଲାଇ ଅଭ୍ୟାସ ଜାରି ରଖିଛନ୍ତି ଖେଳାଳି। ନ୍ୟାସନାଲ୍ ସେଲିଂର ବେସିକ୍ ଲେବଲ୍ 1, ଲେବଲ୍ 2 ଏବଂ ଲେବଲ୍ 3ର ଗୋଟେ କ୍ୟାମ୍ପ ଚାଲିଥିଲା ଏଠି ଏବଂ ସକ୍ସେସଫୁଲି ଆମେ ତାକୁ କମ୍ପ୍ଲିଟ୍ କରିଛୁ। ପିଲାମାନଙ୍କୁ ଆମେ ପୁରୀ ସମୁଦ୍ରରେ ସବୁଠୁ ପ୍ରଥମେ ନେଇକି ଢେଉ ଭିତରେ କିଭଳି ଭାବରେ ସେମାନେ ଲଞ୍ଚ କରିବେ ଏବଂ କେମିତି ତାଙ୍କର ବୋଟ୍କୁ ରିକଭର୍ କରିପାରିବେ, ଲଞ୍ଚିଂ ଆଉ ରିକଭରି ତାଙ୍କୁ ଶିଖାଗଲା ସେଠି। ପ୍ରଥମେ ବ୍ଲୁ ଫ୍ଲାଗ୍ ବ୍ରିଜ୍ରେ ଆମେ କିଛି ଦିନ ପ୍ରାକ୍ଟିସ୍ କଲୁ, ତାପରେ ଆମେ ବାକି 3 ଦିନ ସେଠି ଷ୍ଟାଲିନ୍ର ବ୍ୟାକ୍ୱାଟର୍ରେ ପ୍ରାକ୍ଟିସ୍ କଲେ ପିଲାମାନେ। 5 ତାରିଖରୁ କଟକର ମହାନଦୀ ଓ ପୁରୀ ସମୁଦ୍ର ଗଭୀର ଜଳରାଶିରେ ଅନୁଷ୍ଠିତ ହୋଇଥିଲା ଏହି ପ୍ରଶିକ୍ଷଣ ଶିବିର। ମୋଟ 12 ଜଣ ପ୍ରତିଯୋଗୀ ଏହି କୋର୍ସରେ ସାମିଲ ହୋଇଥିଲେ। ତେବେ ଏହି 12 ଜଣଙ୍କ ମଧ୍ୟରୁ 4 ଜଣ ଦକ୍ଷ ପ୍ରତିଯୋଗୀ ମୁମ୍ବାଇରେ ହେବାକୁ ଥିବା ସେଲିଂ ଚାମ୍ପିଅନସିପ୍ରେ ଭାଗ ନେବେ। ପ୍ରାକ୍ଟିସ୍ ଏବେ ବହୁତ ବଢ଼ିଆ ଚାଲିଛି, YAI ଏଣ୍ଡ OYR ହେଲ୍ପରେ ଆମେ ଲେଭେଲ୍ 1, 2, 3 କୋର୍ସ ଏବେ ଜଷ୍ଟ କମ୍ପ୍ଲିଟ୍ କଲୁ। ଆମକୁ ସେଲିଂର ବହୁତ ନଲେଜ୍ ମିଳିଲା, ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଣ୍ଡ ବୋଟ୍ କ୍ଲବ୍ ବହୁତ ହେଲ୍ପ କରୁଛି ୱିଥ୍ ଦ ସେଲିଂ। ଆମକୁ ଏବେ ମହାନଦୀ ବହୁତ ବେଶୀ ହେଲ୍ପ କରୁଛି, ବିକଜ୍ ଇଟ୍ସ ଅ ବିଗ୍ ୱାଟର୍ ବଡି। ରେସ୍କ୍ୟୁ ଆମର କେପ୍ସାଇଜ୍ ଡ୍ରିଲ୍ ଅଛି, ଯଦି ଏମିତି ବୋଟ୍ ଯଦି ଇଏ ହେଇଯିବ, କେପ୍ସାଇଜ୍ ହେଇଯିବ, ବୁଡ଼ିଯିବ ପାଣିରେ, ତାକୁ କେମିତି ରିକଭରି କରିବୁ। ତାପରେ ସେଇଟାରେ ଯଦି କିଏ ମ୍ୟାନ୍ ଓଭର ବୋର୍ଡ଼ ହେଇଯାଏ, ଯଦି ଗୋଟେ ଲୋକ ଯିଏ କ୍ରିଉ ହଉ କି ହେଲ୍ମ ହଉ କି ଅଲଗା କେଉଁ ପାସେଞ୍ଜର୍ସ ଥାନ୍ତି, ସେମାନେ ଯଦି ପାଣିରେ ଗୋଟେ କିଏ ପଡ଼ିଯାଏ, ତ ତାକୁ କେମିତି ଆମେ ରେସ୍କ୍ୟୁ କରିବୁ, ସେଥିରେ ସବୁ ଟ୍ରେନିଂ ଦିଆହେଇଥାଏ। ଯଦି ନୌକା କ୍ରୀଡ଼ା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାନ୍ତେ, ତେବେ ଆଗାମୀ ଦିନରେ ଓଡ଼ିଶାର ଯୁବକ ଯୁବତୀ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ନିଜର ପାରଦର୍ଶିତା ଦେଖାଇପାରନ୍ତେ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।